ଆସିଲି କ'ଣ ଆଜି ଆଲୋଚ୍ୟ ପ୍ରସଙ୍ଗ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଜାତିର ଜାଗୃତି ଦେଶର ଅଗ୍ରତି ଅତୀତ ଗୌରବ ନେଇ ପାରଳର ରାଜା କୃଷ୍ଣଚନ୍ଦ୍ର ଦେବ ଗଲେ କେତେ ଦାନ ନେଇ କୃଷ୍ଣଚନ୍ଦ୍ର ଗଜପତି ଥିଲେ ନବ ଉତ୍କଳ ଆଫ୍ରିକାର ସୂତ୍ରଧର ଅନ୍ଧକାର ଛାଡ ଉତ୍କଳ ଜାତୀୟ ଜୀବନ ତାଙ୍କରି ପ୍ରେରଣାରେ ପାଇପାରିଥିଲେ ନବପ୍ରଭାତର ଆଲୋକ ଉତ୍କଳ ଏକତ୍ରୀକରଣର ସେ ଥିଲେ ଆଦି ପ୍ରବର୍ତ୍ତକ ନବ ଉତ୍କଳ ନିର୍ମାଣରେ ଯେଉଁ ବିନ୍ଧାଣୀଗଣ ମୁଖ୍ୟ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିଥିଲେ ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି ଥିଲେ ଅନନ୍ୟ ଜନଜାତ ପିଢ଼ି ପୁରୁଷ ହେବାରେ ତ୍ୟାଗିନ ଶିଳେନ ଗୁଣେନ କର୍ମଣ ତ୍ୟାଗ କର୍ମ ସଦାଚାର ସଂଯମ ଆସ୍ତେୟ ଅପରିଗ୍ରହ ପ୍ରଭୃତି ଦିବ୍ୟ ଗୁଣାବଳୀ ଗୁଡିକର ଏକ ପରୀକ୍ଷାଗାରରେ ପରିଣତ କରି କୃଷ୍ଣଚନ୍ଦ୍ର ହୋଇପାରିଥିଲେ ସମଗ୍ର ବିଶ୍ୱରେ ଏକ ବିସ୍ମୟ। ସେ ଆଉ କେହି ନୁହନ୍ତି, ପିତା ଗୁରୁଚନ୍ଦ୍ର ଗଜପତି ଓ ମାତା ରାଧାମଣିଙ୍କ ଦେବୀଙ୍କର ଅରୁସରେ 1892 ମସିହା ଏପ୍ରିଲ ମାସ 26 ତାରିଖରେ ଅମାବାସ୍ୟା ଦିନ ସମଗ୍ର ବିଶ୍ୱକୁ ଆଲୋକିତ କରିବା ପାଇଁ ପୁଣ୍ୟଚନ୍ଦ୍ର ସଦୃଶ ଜନ୍ମ ଗ୍ରହଣ କରିଥିଲେ। ସେ ଦକ୍ଷିଣ ଓଡ଼ିଆ ମାନଙ୍କ ମଧ୍ୟରେ ଥିଲେ ପ୍ରଥମ ସ୍ନାତକ ଏବଂ ନବ ଉତ୍କଳର ପ୍ରଥମ ପ୍ରଧାନମନ୍ତ୍ରୀ। ଖଣ୍ଡ ବିଖଣ୍ଡିତ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହୋଇନଥିଲା, ଏହାର କେତେକ ଅଞ୍ଚଳ ମଧ୍ୟପ୍ରଦେଶ ମାଡ୍ରାସ ଏବଂ ବେଙ୍ଗଲରେ ଥିଲା। ଏହି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ସେ ଓଡ଼ିଆ ଜାତିର ପ୍ରାଣଧାରରେ ମନ୍ଦାକିନୀର ଧାରାକୁ ପ୍ରବାହିତ କରିବା ପାଇଁ 1914 ମସିହାରୁ ନିଜର ଯାତ୍ରା ଆରମ୍ଭ କରିଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠେ ବୁଦ୍ଧ କେତେ ଦିନେ ପୂର୍ବ ଗୌରବ ପୂର୍ବ ସାହସ ପଢିବା କି କେବେ ମନେ। ଯଦି ଆମେ ଇତିହାସର ପୃଷ୍ଠକୁ ତନ୍ନ ତନ୍ନ କରି ଦୃଷ୍ଟି ନିକ୍ଷେପ କରିବା ତେବେ ନବ ଉତ୍କଳର ଗ୍ରାମ୍ୟ ଜୀବନରେ ଉନ୍ନତି ଶିକ୍ଷା ସ୍ୱାସ୍ଥ୍ୟ ଶିଳ୍ପ ଗମନାଗମନ ଇତ୍ୟାଦି କ୍ଷେତ୍ରରେ ତାଙ୍କର ଅବଦାନ ବେଶ ଅତୁଳନୀୟ। ବିଦ୍ୟୁତ ଜନପଥ ଚଲାଇବା ଗଜଜନ ସ୍ୱଦେଶ ପୂଜ୍ୟତ ରାଜା ବିଦରାଜ ସର୍ବତ୍ର ପୂଜ୍ୟତ ରାଜାଠାରୁ ବିଦର ସର୍ବତ୍ର ପୂଜ୍ୟତ ଏହି ବାର୍ତ୍ତାକୁ ସେ ନେଇଥିଲେ, କିନ୍ତୁ ସେ ଜାଣିଥିଲେ ସେ ରାଜା ହିଁ ନିଜ ଦେଶରେ ପୂଜା ପାଇଁ ଏବଂ ସେ ଚାହୁଁଥିଲେ ତାଙ୍କ ପ୍ରଜାମାନେ ବିଦର ହୋଇ ସମଗ୍ର ବିଦେଶରେ ବିଦେଶରେ ସମଗ୍ର ବିଶ୍ୱରେ ପୂଜା ପାଆନ୍ତୁ। ସେଥିପାଇଁ ସେ ବାଳିକାମାନଙ୍କର ଶିକ୍ଷା ପାଇଁ ବାଳିକ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷା ପାଇଁ ଉଚ୍ଚ ବିଦ୍ୟାଳୟ ଏବଂ କୃଷିର ଉନ୍ନତି ପାଇଁ କୃଷି ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିଥିଲେ। ସଂସ୍କୃତରେ ପାରଦର୍ଶିତା ଲାଭ କରିଥିବା ଛାତ୍ରମାନଙ୍କୁ ଛାତ୍ର ବୃତ୍ତି ଅନୁସାରେ ସେ 5 ଟଙ୍କା ଏବଂ 7 ମଣ ଚାଉଳ ମଧ୍ୟ ପ୍ରଦାନ କରୁଥିଲେ। ସେ ଜାଣିଥିଲେ ବାଳିକା ଶିକ୍ଷା ବିନା ନବ ଉତ୍କଳର ଉନ୍ନତି ଘଟିବ ନାହିଁ, ସେଥିପାଇଁ ସେ ବାଳିକା ଶିକ୍ଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ବାଳିକାମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ବସ୍ତ୍ର ମଧ୍ୟ ପ୍ରଦାନ କରୁଥିଲେ। ଏହି ପ୍ରଧାନ କରିଥିବା ପୁରୁଣା ଆଉ କେହି ନଥିଲେ, ସେ ଥିଲେ ଆମର ପ୍ରିୟର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତାଙ୍କର ନାମରେ ଗଜପତି ଜିଲ୍ଲା ନାମିତ। ଗଜପତି ଜିଲ୍ଲାରୁ ନୂଆପଡ଼ାକୁ ସେ ସଂଯୋଗ କରିବା ପାଇଁ ଏକ 57 ମାଇଲ ଲମ୍ବାର ଏକ ରେଳପଥ ମଧ୍ୟ ନିର୍ମାଣ କରିଥିଲେ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ସେ ଏକ ପାଠାଗାର ମଧ୍ୟ ନିର୍ମାଣ କରିଥିଲେ। ଗୋପବନ୍ଧୁ ସତ୍ୟବାଦୀ ବଣ ବିଦ୍ୟାଳୟର ଛାତ୍ରାବାସ ନିମନ୍ତେ ସେ 500 ଟଙ୍କା ଦାନ କରିଥିଲେ ଏବଂ ତାଙ୍କର ମନ୍ତ୍ରୀତ୍ୱ ସମୟ ଥିବାବେଳେ ତାଙ୍କର ଦରମା ଏବଂ ତାଙ୍କର ଗ୍ରସ୍ତ ଖର୍ଚ୍ଚକୁ ସେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ। ପୁଣ୍ୟଚନ୍ଦ୍ର ଭାଷାକୋଷର ମୁଦ୍ରଣ ନିମନ୍ତେ ସେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତାଙ୍କର ଏହି କ୍ଷେତ୍ରରେ ଅବଦାନ ବେଶ ଅତୁଳନୀୟ। ସଂରକ୍ଷିତ ରାଜକୋଷ, ପ୍ରଜାମାନଙ୍କ ମଙ୍ଗଳ, ପୂର୍ବ ପୁରୁଷମାନଙ୍କର କୀର୍ତ୍ତିର ଉନ୍ନତି ଏବଂ ତାଙ୍କର ପିତା ଓ ପ୍ରପିତାମହଙ୍କର ପିଣ୍ଡଦାନ କରିବାର କ୍ଷେତ୍ରରେ ସେ ଶପଥ ନେଇଥିଲେ ଏବଂ ତାହାକୁ ମଧ୍ୟ ସେ ପୂରଣ କରିଥିଲେ। ଆମେ ଚାହୁଁ ଭାଷା ଏବଂ ଜାତି ସୂତ୍ରରେ ସ୍ୱତନ୍ତ୍ର ପ୍ରଦେଶ ଗଠନ, 1 କୋଟି ଓଡ଼ିଆ ଜାତିଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଆପଣମାନେ ଅନୁମତି ନ ଦେଇ ଆମ ଭାରତରେ ନୂତନ ଶାସନ ଓ ସଂସ୍କାର ଆଇନ କରିପାରିବେ ନାହିଁ। ଏହା ଗୋଲଟେବୁଲ ବୈଠକରେ ଆଉ କେହି କହିନଥିଲେ, ଏହା କହିଥିଲେ ଆମର ପ୍ରିୟ ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ ଆମ ଉତ୍କଳର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାଙ୍କର ଅବଦାନ ଅତୁଳନୀୟ। ଶେଷରେ ତାଙ୍କର ଏବେ ଅସ୍ତୁରୀୟ କଷ୍ଟ ଫଳରେ ସେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଉତ୍କଳ ପ୍ରଦେଶ ଆମ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଏହି ମହାନ ଜନନାୟକ ସୁନ୍ଦର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ, ନାରୀ ଶିକ୍ଷାର ପ୍ରବର୍ତ୍ତକ, ବିଦ୍ୟୁତ କରଣର ଆବାହକ। 1974 ମସିହା ମେ ମାସ 25 ତାରିଖରେ ତାଙ୍କର ଜୀବନ ଯେପରି ଲିଭି ଯାଇଥିଲା, ସେ ମୃତ୍ୟୁବରଣ କରିଥିଲେ ସତ, ଇହଲୀଳା ସମରଣ କରିଥିଲେ ସତ, ମାତ୍ର ସେ ଆଜି ବି ଆମର ଉତ୍କଳବାସୀଙ୍କର ହୃଦୟରେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ତାଙ୍କର ସ୍ମୃତିଚାରଣ